ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ କସରତ ଆରମ୍ଭ କଲା ବିଜେପି। ୱେବିନାର ମାଧ୍ୟମରେ ଜନସାଧାରଣଙ୍କର ମତାମତ ଲୋଡ଼ିଲା ଦଳ। ସମଗ୍ର ଦେଶରେ ଗୋଟିଏ ସମୟରେ ନିର୍ବାଚନ ହେଲେ କ'ଣ ଲାଭ ହେବ ସେ ନେଇ ଅବଗତ କରିଛି ବିଜେପି। ଏକକ ନିର୍ବାଚନ ହେଲେ ସରକାରୀ ତହବିଲରୁ ହ୍ରାସ ପାଇବ ଆର୍ଥିକ ବୋଝ, ପ୍ରଶାସନିକ ବ୍ୟବସ୍ଥା ଓ ଅଧିକାରୀମାନଙ୍କ ଉପରୁ ଅତିରିକ୍ତ ଚାପ କମିବ। ବାରମ୍ବାର ନିର୍ବାଚନ ଆଚରଣବିଧି ଲାଗୁ ହେବ ନାହିଁ କି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଦେଶର ଜିଡିପି କ୍ଷତିକୁ ମଧ୍ୟ କିଛି ମାତ୍ରାରେ ରୋକାଯାଇପାରିବ। ମୋଟାମୋଟି ଭାବେ ଦେଶର ମାନବ ସମ୍ବଳ, ଶକ୍ତି, ସମୟ ଓ ଆର୍ଥିକ ସମ୍ବଳର ସଂରକ୍ଷଣ ହୋଇପାରିବ ବୋଲି କହିଛନ୍ତି ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ। ଯେଉଁଟା ଠିକ୍ ସେଟା କରାଯିବ, ବାଧା ହେଲେ ବି କରାଯିବ, ବିରୋଧ ହେଲେ ବି କରାଯିବ। ବର୍ତ୍ତମାନ ଆମକୁ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକି ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିବାର ଅଛି। ସଂସାଧନ ସୀମିତ ଅଛି, କେଉଁ ପ୍ରକାର ସଂସାଧନ, ଟାଇମ, ସମୟ, ଶକ୍ତି, ଏନର୍ଜି, ଅର୍ଥ, ମ୍ୟାନ୍ ପାୱାର କ୍ଷତି ହେଉଛି। ଏଇଟା ମୁଁ ଭାବୁଛି ୟାର କନ୍ଜରଭେସନ୍ ହେବ, ସଂରକ୍ଷଣ ହେବ ଯଦି ଆମେ ସମାନାନ୍ତର ଚୁନାଓ କରିବା। ଅନ୍ୟପଟେ ଏକ ରାଷ୍ଟ୍ର ଏକ ନିର୍ବାଚନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି କହିଛି ଭାରତ ଭଳି ବିଶାଳ ଦେଶରେ ଏକା ସାଙ୍ଗରେ ନିର୍ବାଚନ ପରିକଳ୍ପନାକୁ ନେଇ ଆହୁରି ଚିନ୍ତନର ଆବଶ୍ୟକତା ରହିଛି। କଂଗ୍ରେସ ମଧ୍ୟ ଭିନ୍ନ ମତ ରଖିଛି। ଭାରତ ଏକ ବିଶାଳ ଦେଶ, 140 କୋଟି, ଏତେ ବଡ଼ ଦେଶରେ ଏ ଯେଉଁ ପରିକଳ୍ପନା କଥା ଆପଣ କହୁଛନ୍ତି, ମୁଁ ଭାବୁଛି ଏହା ଉପରେ ଅଧିକ ଚିନ୍ତନର ଆବଶ୍ୟକତା ରହିଛି। ପ୍ରାକ୍ଟିକାଲି ଏହା ସମ୍ଭବ ହେବ କି ନାହିଁ ତାକୁ ବିଶାରଦ ମାନେ ଦେଖା ବିଚାର କରନ୍ତୁ। କାରଣ ଏ ବର୍ଷ ପରେ ଜାଗାରେ ଇଲେକ୍ସନ୍ ହେଲା, ବର୍ଷକ ଭାଙ୍ଗିଗଲା, ତାପରେ କ'ଣ ହେବ? ତା ଭିତରେ ବହୁତ କମ୍ପ୍ଲିକେସନ୍ ଅଛି। ଯଦି ତ ହେଇପାରିବ ତାଠୁ ବଡ଼ି ଭଲ ଜିନିଷ କିଛି ନୁହେଁ, କିନ୍ତୁ ଏହା ପ୍ରାକ୍ଟିକାଲି ସମ୍ଭବ ନୁହେଁ ଜାଣିବା ଦରକାର। ଏଡିଆର ରିପୋର୍ଟ ଅନୁସାରେ 1951 ନିର୍ବାଚନରେ 53 ଅଂଶଗ୍ରହଣ କରିଥିବା ବେଳେ ଖର୍ଚ୍ଚ ହୋଇଥିଲା 11 କୋଟି ଟଙ୍କା। ତେବେ 2019 ନିର୍ବାଚନରେ 610 ଦଳ ଅଂଶଗ୍ରହଣ କରିଥିବା ବେଳେ ଖର୍ଚ୍ଚ ହୋଇଥିଲା 60,000 କୋଟି ଟଙ୍କା। 1952 1967 ପର୍ଯ୍ୟନ୍ତ ବିଧାନସଭା ଓ ଲୋକସଭା ନିର୍ବାଚନ ଗୋଟିଏ ସମୟରେ ହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ସମୟରେ ନିର୍ବାଚନ ହୋଇଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।